ପ୍ରଭୁ ଶ୍ରୀ ରାମଚନ୍ଦ୍ର କୁହନ୍ତି, ମନୁଷ୍ୟ ଜୀବନରେ ଯେତେବେଳେ ସେ ଏକୁଟିଆ ରହିଯାଏ, ସେତେବେଳେ ତାକୁ ଏହା ଜ୍ଞାତ ହୋଇଥାଏ ଯେ ବାସ୍ତବରେ ଜୀବନରେ ଏକା ରହିବା ସମୟରେ ନିଜ ଛଡ଼ା ଆଉ କେହି ବି ସେତିକି ସାହାଯ୍ୟ କରିପାରନ୍ତି ନାହିଁ। ଠିକ୍ ସେହିପରି ଭଗବାନ କୁହନ୍ତି, ଆମ ଜୀବନରେ ଯାହା ଆମର ହୋଇଥାଏ ତାକୁ ଆମଠାରୁ କେହି ମଧ୍ୟ ଛଡ଼ାଇ ପାରନ୍ତି ନାହିଁ। ତାହା ସମୟ ଆସିଲେ ଆମ ପାଖକୁ ହିଁ ଫେରି ଆସିଥାଏ, କିନ୍ତୁ ମନୁଷ୍ୟକୁ ଧୈର୍ଯ୍ୟର ସହିତ ସେହି ସମୟକୁ ଅପେକ୍ଷା କରିବାକୁ ପଡ଼ିଥାଏ। ମନୁଷ୍ୟକୁ ଯେତେବେଳେ ରାଗ ଆସେ, ସେତେବେଳେ ଜୋରରେ ଚିତ୍କାର କରିବା ଦ୍ୱାରା ତାର ଶକ୍ତିର ପରିଚୟ ହୋଇନଥାଏ, ବରଂ କ୍ରୋଧ ସମୟରେ ନିଜକୁ ଶାନ୍ତ ରଖିବା ହିଁ ନିଜର ଶକ୍ତିର ପରିଚୟ ହୋଇଥାଏ। ଆମ ମନୁଷ୍ୟ ଜୀବନରେ ଦୁଇ ପ୍ରକାର ଲୋକ ସର୍ବଶ୍ରେଷ୍ଠ ହୋଇଥାନ୍ତି। ପ୍ରଥମତଃ ସିଏ ଯିଏ ବହୁତ ଶକ୍ତିଶାଳୀର ଅଧିକାରୀ ହୋଇ ମଧ୍ୟ ଅନ୍ୟମାନଙ୍କୁ ଖୁବ୍ ସହଜରେ କ୍ଷମା କରିଦିଅନ୍ତି, ଆଉ ଦ୍ୱିତୀୟ ବ୍ୟକ୍ତି ସିଏ ଯିଏ ଦରିଦ୍ର ହୋଇ ମଧ୍ୟ ଅନ୍ୟକୁ ସାହାଯ୍ୟ କରିଥାଏ। ମନୁଷ୍ୟ ଜୀବନରେ ପ୍ରେମ କେତେବେଳେ ସୁନ୍ଦରତାକୁ ନେଇ ହୋଇନଥାଏ। ମନୁଷ୍ୟ ଜୀବନରେ ପ୍ରେମ ତ ସଚ୍ଚୋଟ ହୃଦୟବାନକୁ ନେଇ ହୋଇଥାଏ। ଯେଉଁଠି ଦୁଇଟି ପବିତ୍ର ହୃଦୟର ମିଳନ ହୋଇଥାଏ, ସେଇଠାରେ ପ୍ରକୃତ ପ୍ରେମ ସୃଷ୍ଟି ହୋଇଥାଏ। କୌଣସି ଲୋକ ବିଷୟରେ ସତ୍ୟତା ନ ଜାଣି କାହାଠାରୁ କିଛି ଶୁଣି ସେ ଲୋକକୁ ଖରାପ ଭାବିବା ଉଚିତ ନୁହଁ। ଜୀବନରେ ଯଦି ଅଧିକ ସୁଖରେ ରହିବା ପାଇଁ ଚାହଁ, ତେବେ ଧ୍ୟାନ ତା ଉପରେ ରଖ ଯାହା ତୁମର ନିଜର ହୋଇଥାଏ। ଅନ୍ୟ କାହା ଜିନିଷକୁ ଆଖି ଉଠାଇ ଚାହିଁବା ତାହା ବିନାଶର କାରଣ ହୋଇଥାଏ। ସେହିଦିନ ମଣିଷର ସମସ୍ତ ଚିନ୍ତା ଦୂର ହୋଇଯିବ, ଯେଉଁଦିନ ସେ ନିଜେ ଅନୁଭବ କରିବ ଯେ ଜୀବନରେ ଯାହା ବି କିଛି ହେଉଛି, ସେ ସବୁକିଛି ଭଗବାନଙ୍କ ଆଜ୍ଞା ଅନୁଯାୟୀ ହେଉଛି। ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବ, ସେତେବେଳେ ତା ଜୀବନର ସମସ୍ତ ଦୁଃଖ ଚିନ୍ତା ଦୂର ହୋଇଯିବ। ଯେଉଁ ବ୍ୟକ୍ତିର କଥାବାର୍ତ୍ତା ସ୍ପଷ୍ଟ ଆଉ ସିଧା ହୋଇଥାଏ, ସେ ବ୍ୟକ୍ତିର କଥା ଶୁଣିବାକୁ କଠୋର ତ ଲାଗିଥାଏ, କିନ୍ତୁ ସେହି ବ୍ୟକ୍ତି କେବେ ହେଲେ କାହା ସହିତ ଛଳ କପଟ କରିନଥାଏ। ଯେଉଁଥିରେ ତୁମର ଇଚ୍ଛା ଅଛି ତାହାକୁ ଗ୍ରହଣ କର, ଆଉ ଯେଉଁଥିରେ ତୁମର ଘୃଣା ଅଛି ତାକୁ ପରିତ୍ୟାଗ କର, ସେ ବିଚାର ହେଉ କିମ୍ବା କର୍ମ। ଗୋଟେ ଭୁଲ ଛୋଟ ହେଉ କିମ୍ବା ବଡ଼, ତାହା ଭୁଲ ହିଁ ହୋଇଥାଏ। ଠିକ୍ ଯେମିତି ଗୋଟେ ଡଙ୍ଗାରେ ଛୋଟ କଣା, ସେ ଛୋଟ ହେଉଥାଉ ପଛେ, କିନ୍ତୁ ଗୋଟେ ସମୟରେ ଡଙ୍ଗାକୁ ସମ୍ପୂର୍ଣ୍ଣ ରୂପରେ ବୁଡ଼ାଇ ଦେଇଥାଏ। ସମୟ ଆମକୁ ଏହା ଶିଖାଇଥାଏ ଯେ ସେ କେବେ ବି କାହାକୁ ଅପେକ୍ଷା କରେ ନାହିଁ କି କାହା ପାଇଁ ରହି ମଧ୍ୟ ଯାଏ ନାହିଁ। ମଣିଷ ଜୀବନରେ ଭୁଲ ହେବା ସ୍ୱାଭାବିକ, କିନ୍ତୁ ମଣିଷ ଯଦି ସେଇ ଭୁଲକୁ ନିଜର ପାହାଚ ସଦୃଶ ଭାବିଥାଏ, ତେବେ ତା ପାଇଁ ତାହା ସଫଳତାର କାରଣ ପାଲଟିଯାଏ। କିନ୍ତୁ ମଣିଷ ଯଦି ସେଇ ଭୁଲକୁ ନ ଭାବି ସେହିପରି ଆହୁରି ଭୁଲ କରି ବସେ, ତେବେ ସେ ଭୁଲ ତା ପାଇଁ ସାଗର ସଦୃଶ ହୋଇଯାଏ, ଯେଉଁଥିରୁ ସେ କେବେ ବି ହେଲେ ବାହାରି ପାରିନଥାଏ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେ ଆମକୁ ସମାଧାନର ବାଟ ଦେଖାଯିବନି। କେବେ ଶୁଣିଛ କି ଯେ ରାତ୍ରିର ଅନ୍ଧକାର ସକାଳ ହେବା ପାଇଁ ହିଁ ଦେଇନି? ଯେମିତି ରାତ୍ରି ପରେ ସକାଳ ଆସିଥାଏ, ଠିକ୍ ସେମିତି ଦୁଃଖ ପରେ ସୁଖ ନିଶ୍ଚୟ ଆସିଥାଏ। ଯେଉଁ ମଣିଷ ଯେତେ ଶାନ୍ତ ହୋଇଥାଏ, ସେ ମଣିଷ ତା ଭିତରୁ ସେତିକି ଶକ୍ତିଶାଳୀ ହୋଇଥାଏ। ଅସୁବିଧା ସମୟରେ ତା ମୁଣ୍ଡକୁ ନିର୍ଣ୍ଣୟର ଚିନ୍ତାଧାରା ଜଲ୍ଦି ଉତ୍ପନ୍ନ ହୋଇଥାଏ। ଜୀବନରେ ଏଇ କଥାଟା ସବୁବେଳେ ମନେ ରଖିଥିବ ଯେ ଭଲ ସମୟକୁ ପାଇବାର ଥିଲେ ଖରାପ ସମୟ ସହିତ ଆମକୁ ଲଢ଼ିବାକୁ ପଡ଼ିଥାଏ। ଜୀବନରେ ଯଦି ତୁମକୁ କେହି ତଳେ ପକାଇବାକୁ ଚାହେଁ, ତୁମକୁ ସମସ୍ତଙ୍କ ଆଗରେ ଉପହାସ କରିବାକୁ ଚାହେଁ, ସେଥିପାଇଁ ସେ ଯେତେ ବଡ଼ ଯୋଜନା ରଚୁନା କାହିଁକି, କିନ୍ତୁ ଭଗବାନଙ୍କ କୃପା ଦୃଷ୍ଟି ଆଗରେ ସେ ଯୋଜନା ଛୋଟ ହୋଇଯାଇଥାଏ। ପ୍ରଭୁ ଶ୍ରୀ ରାମଚନ୍ଦ୍ର କୁହନ୍ତି, ସବୁବେଳେ ନିଜକୁ ଶାନ୍ତ ରଖ, କାରଣ ଖରାର ପ୍ରଭାବ ଯେତେ ହେଉନା କାହିଁକି, ସେ କେବେ ବି ସମୁଦ୍ରକୁ ଶୁଖାଇ ପାରିନଥାଏ। ଠିକ୍ ସେମିତି ଗୋଟେ ଶାନ୍ତ ମଣିଷକୁ କାହାର କୁପ୍ରଭାବ ପକାଇ ପାରିନଥାଏ। ଯେଉଁଠି ତୁମକୁ କେହି ସମ୍ମାନ କରନ୍ତି ନାହିଁ, ସେଇ ଜାଗାରେ ରହିଯିବା ଅନୁଚିତ ଅଟେ, ସେ କାହାର ଘର ହେଉ କିମ୍ବା କାହାର ହୃଦୟ। ଜୀବନରେ ସବୁବେଳେ ସଫଳତାର ରାସ୍ତାରେ ପାଦେ ପାଦେ ଚାଲିବାକୁ ଚେଷ୍ଟା କର, କାରଣ ଆପଣଙ୍କର ଏଇ ପାଦେ ପାଦେ ବାଟ ହିଁ ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚାଇ ଦେବ। ଏହା ହିଁ ସଫଳତାର ମୂଳ ମନ୍ତ୍ର ଅଟେ।